भगवते वासुदेवाय। ते वासुदेवाय। ओम नमो भगवते वासुदेवाय। हरिओम, समस्तों को प्रणाम। मोर साहित्य संस्कृति आध्यात्मिकता चैनल को मु अध्यापक मनोरंजन आपण मानक स्वागत करुछी। आजी भगवान शिव एवं भगवान गोविंदंकर नाम स्मरण कले मानवर कौन उपकार साधित हुए से कथा आपण मानक कहि। मु गोटे स्तोत्र पाठ करी जार नाम है हरिहरात्मक स्तोत्र। हरि हरात्मक स्तोत्र। गोविंद माधव मुकुंद हरे मुरारे शंभो शिवेश शशिशेखर शूलपाणे। गोविंद माधव मुकुंद हरे मुरारे शंभो शिवेश शशिशेखर शूलपाणे। दामोदराच्युत जनार्दन वासुदेव त्याज्याभटा जयति सन्ततमामनन्ति। गङ्गाधरान्धकरिपो हरनीलकण्ठ वैकुण्ठकैटहरिपोकमठाब्जपाणे। भूतेशखण्डपरशो मृडचण्डिकेश त्याज्याभटा जयति सन्ततमामनन्ति। विष्णो नृसिंह मधुसूदन चक्रपाणे। गौरीपते गिरीश शंकर चंद्रचूड़। नारायणासुर निवारण सांगपाणे। त्यज्याभटा जयति सन्ततमामनन्ति। त्यज्याभटा जयति सन्ततमामनन्ति। मृत्युञ्जयो ग्रविषमेक्षणकामशत्रो। मृत्युञ्जयो ग्रविषमेक्षणकामशत्रो। श्रीकान्तपीतवासनाम्बुद नीलसौरे। ईशानकृतिवसन त्रिदशैकनाथं। त्यज्याभटा जयति सन्ततमामनन्ति। लक्ष्मीपते मधुरिपो पुरुषोत्तमाद्य। श्रीकण्ठ दिग्वसन शान्तपिनाकपाणे। आनन्दकन्दधरणि धरपद्मनाभ। त्यज्याभटा जयति सन्ततमामनन्ति। सर्वेश्वर त्रिपुरसूदन देवदेव ब्रह्मण्यदेव गरुड़ ध्वज शंखपाणे। चक्षुरगाभरण बाण मृगांक मौले त्यज्याभटा जयति सन्ततमामनन्ति। श्रीराम राघव रामेश्वर रावणारे। भूतेश मन्मथरिपो प्रमथाधिनाथ। चाणूरमर्दन हृषिकपते मुरारे। त्याज्याभटा जयति सन्ततमामनन्ति। सुळिन्
ଗିରିଶ ରଜନୀଶ କଳାବତାଂଶ କଂସ ପ୍ରଣାଶନ ସନାତନ କେଶିନାଶ ଭର୍ଗ ତ୍ରିନେତ୍ର ଭାବଭୂତ ପତେ ପୁରାରେ ତ୍ୟାଜ୍ୟା ଘଟା ଜୟତି ସନ୍ତତ ମାମନନ୍ତି ଗୋପୀପତେ ଯଦୁପତେ ବସୁଦେବ ସୂନ କର୍ପୂର ଗୌର ବୃଷବ ଧ୍ୱଜ ଭାଲ ନେତ୍ର ଗୋବର୍ଦ୍ଧନୋଦ୍ଧରଣ ଧର୍ମ ଧୂରିଣ ଗୋପ ତ୍ୟାଜ୍ୟା ଭଟା ଜୟତି ସନ୍ତତ ମାମନନ୍ତି ସ୍ଥାଣୋ ତ୍ରିଲୋଚନ ପିନାକ ଧର ସ୍ମରାରେ କୃଷ୍ଣ ନିରୁଦ୍ଧ କମଳାକର କଳମ୍ବସାରେ ବିଶ୍ୱେଶ୍ୱର ତ୍ରିପଦ ଗାଦ୍ର ଜଟା କଳାପ ବିଶ୍ୱେଶ୍ୱର ତ୍ରିପଥ ଗାଦ୍ର ଜଟା କଳାପ ତ୍ୟାଜ୍ୟା ଭଟା ଜୟତି ସନ୍ତତ ମାମନନ୍ତି ଅଷ୍ଟୋତ୍ତରାଧିକ ସତେନ ସୁଚାରୁ ନାମ୍ନାଂ ସନ୍ଦର୍ଭିତାଂ ଲଳିତ ରତ୍ନ କଦମ୍ବକେନ ସ୍ୱର୍ଣ୍ଣାୟକାଂ ଦୃଢ଼ଗୁଣାଂ ନୀଳକଣ୍ଠକାଂ ଜହ କୁର୍ଯ୍ୟାଦିମାଂ ସ୍ରଜମହୋ ସଜମଂ ନ ପଶ୍ୟେତ୍ ଗଣାଚତୁଃ ଇତ୍ଥଂ ଦ୍ୱିଜେନ୍ଦ୍ର ନିଜ ଭୃତ୍ୟ ଗଣାନ୍ ସଦୈବ ସ୍ୱଂ ଶିକ୍ଷୟେତ୍ ବନିଗାନ୍ ସହି ଧର୍ମରାଜଃ ଅନ୍ୟେ ପିଜେ ହରିହରାଙ୍କ ଧରା ଧରାୟାଂ ତେ ଦୂରତଃ ପୁନରହୁ ପରିବର୍ଜନୀୟା ଅଗସ୍ତ୍ୟ ଉଚ ଯୋ ଧର୍ମରାଜ ରଚିତାଂ ଲଳିତ ପ୍ରବନ୍ଧାଂ ନାମାବଳିଂ ସକଳ କଳମ ସବୀଜ ହନ୍ତ୍ରୀ ଧୀରୋ ଅତ୍ର କୌସ୍ତୁଭୃତ ଶଶିଭୂଷଣସ୍ୟ ନିତ୍ୟଂ ଜପେତ୍ ସ୍ତନରସଂ ନ ପିବେତ୍ ସ ମାତୁଃ ଇତି ଶୃଣ୍ୱନ୍ କଥା ରମ୍ୟଂ ଶିବ ଶର୍ମା ପ୍ରିୟ ପ୍ରିୟ ଅନଘାମ୍ ଇତି ଶୃଣ୍ୱନ୍ କଥାଂ ରମ୍ୟଂ ଶିବ ଶର୍ମା ପ୍ରିୟ ଅନଘାମ୍ ପ୍ରହର୍ଷ ବକ୍ତ୍ର ପୁରତୋ ଦଦର୍ଶାପ ସରସାଂ ପୁରୀ ଇତି ଧର୍ମରାଜ ବିରଚିତା ହରିହରା ସ୍ତୋତ୍ର ଶତ ନାମାବଳୀ ସମାପ୍ତ ହରି ଓମ୍ ଧର୍ମରାଜ ଯମ ତାଙ୍କ ଦୂତମାନଙ୍କୁ କହୁଛନ୍ତି ଯେ ବ୍ୟକ୍ତି ଗୋବିନ୍ଦ ଇତ୍ୟାଦି ନାମ ନିତ୍ୟ ସ୍ମରଣ କରୁଛନ୍ତି ସେମାନଙ୍କୁ ତୁମେ ଛାଡ଼ିଦେବ ଅର୍ଥାତ୍ ହରି ଏବଂ ହରିଙ୍କର ନାମକୁ ଯେ ସର୍ବଦା ଜପ କରୁଛନ୍ତି ସ୍ମରଣ କରୁଛନ୍ତି ସେମାନଙ୍କୁ ତୁମେ ମୋ ନିକଟକୁ ଆଣିବ ନାହିଁ ସେମାନେ ସ୍ୱର୍ଗ ଲାଭ କରିବେ ଅଗସ୍ତି କହିଲେ ଯେଉଁ ବ୍ୟକ୍ତି ଧର୍ମରାଜ ରଚିତ ସକଳ ପାପ ବିଜନାଶକ ବିଷ୍ଣୁ ତଥା ଶିବଙ୍କର ଏହି ଲଳିତ ନାମାବଳୀ ନିତ୍ୟ ଜପ କରିବ ସେ ପୁନର୍ଜନ୍ମ ଲାଭ କରିବ ନାହିଁ ଏହି ଧର୍ମଜନକ ପ୍ରିୟ ପୁଣ୍ୟ କଥା ଶୁଣି ଶିବ ଶର୍ମା ସ୍ୱର୍ଗରେ ଆନନ୍ଦିତ ହେଲେ ଏଇ ଯେଉଁ ହରିହରାଷ୍ଟକ ସ୍ତୋତ୍ର ମୁଁ ପାଠ କଲି ଯେଉଁମାନେ ମୁଖ୍ୟାକାଂକ୍ଷୀ ଯେଉଁମାନେ ସ୍ୱର୍ଗାକାଂକ୍ଷୀ ସେହି ଭକ୍ତମାନେ ଯଦି ନିତ୍ୟ ହରିହରଙ୍କର ଏହି ସ୍ତୋତ୍ର ନାମାବଳୀ ଜପ କରିବେ ସେମାନେ ସ୍ୱର୍ଗଲାଭ କରିବେ ଯମ ମଧ୍ୟ ସେମାନଙ୍କୁ ଦୟା କରିବେ ତେଣୁ ଆମେ ସମସ୍ତେ ପ୍ରତ୍ୟହ ଭଗବାନ ଶିବ ଏବଂ ପରମବ୍ରହ୍ମ ବିଷ୍ଣୁଙ୍କର ନାମ ଜପ କରିବା ବିଧେୟ। ଆପଣ କ'ଣ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଆମେ ସମସ୍ତ କର୍ମ କରିବା ସହିତ ଭଗବାନଙ୍କୁ ଆମର କର୍ମ ଅର୍ପଣ କରିବା। ଆମର ସମୟ ଯାହା ଥାଉ ନା କାହିଁକି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। ମୋତେ ଯେତେ ବୟସ ହୋଇଥାଉ ନା କାହିଁକି, ଯେତେବେଳେ ମୁଁ ଟିକିଏ ସମୟ ପାଇବି, ମୁଁ ଧର୍ମଧନକୁ ସଞ୍ଚୟ କରିବି, ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ହେ ପ୍ରଭୁ, ଆପଣ ଏ ମର୍ତ୍ତ୍ୟ ଭୁବନକୁ ମୋତେ ଆଣିଛନ୍ତି, ମୋର ସମସ୍ତ କର୍ମ ମଙ୍ଗଳମୟ ହେଉ,
କାହାର ମୁଁ ଉପକାର କରି ନ ପାରିଲେ ନାହିଁ। ମନ ବଚନ କର୍ମରେ ମୁଁ କାହାର ଅପକାର ନ କରେ। ସର୍ବଦା ମୋ ମନରେ ଆସୁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ବାସ କରନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗ ହୁଅନ୍ତୁ, ରୋଗ ସମସ୍ତଙ୍କଠାରୁ ଛାଡ଼ିଯାଉ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରନ୍ତୁ, ସାଧୁ ବ୍ୟବହାର କରନ୍ତୁ। ମାଆ କଶ୍ଚିତ୍ ଦୁଃଖ ଭାଗ ଭୋଗେ, କାହାର ହେଲେ ବି ଦୁଃଖ ନ ଆସୁ, ସମସ୍ତେ ଭଗବାନଙ୍କ କୃପାରୁ ସୁଖରେ ଶାନ୍ତିରେ ବିରାଜମାନ କରନ୍ତୁ। ଆଜିର ଏହା ହିଁ ଅନୁଚିନ୍ତା। ଓଁ ନମଃ ଶିବାୟ, ନମୋ ଭଗବତେ ବାସୁଦେବାୟ, ହରି ଓଁ। ଏତିକିରେ ମୋର ବାଣୀକୁ ବିରାମ ଦେଉଛି। ଆପଣମାନେ ଯଦି ମୋର ଏଇ କଥାକୁ ଗ୍ରହଣ କରନ୍ତି, ତାହେଲେ ମୁଁ ଅନୁରୋଧ କରିବି ଆପଣମାନେ ମୋର ଏହି ସାହିତ୍ୟ ସଂସ୍କୃତି ଆଧ୍ୟାତ୍ମିକତା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ମୋତେ ପୁନଶ୍ଚ ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ ଭେଟିଦେବା ପାଇଁ ଉତ୍ସାହିତ କରନ୍ତୁ। ରହିଲି ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ।